ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକର ଏକତ୍ରୀକରଣ ନିମନ୍ତେ ଉତ୍କଳ ଗୌରବ, ଓଡ଼ିଶାର ପ୍ରଥମ ସ୍ନାତକ ଓ ସ୍ନାତକୋତ୍ତରଧାରୀ ମଧୁସୂଦନ ଦାସ ଯେଉଁ ପ୍ରଚେଷ୍ଟା ଜାରି ରଖିଥିଲେ, ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦ୍ୱାରା ତାର ଆନୁଷ୍ଠାନିକ ଶୁଭାରମ୍ଭ ହୋଇଥିଲା। ଅର୍ଥାତ୍ ଆନୁଷ୍ଠାନିକ ଭାବରେ ଉତ୍କଳ ସମ୍ମିଳନୀର ଗଠନ ଦ୍ୱାରା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶୁଭାରମ୍ଭ ହୋଇଥିଲା। ଏହି ଉତ୍କଳ ସମ୍ମିଳନୀର ଗୁରୁତ୍ୱକୁ ବୁଝାଇବାକୁ ଯାଇ ମଧୁବାବୁ କହୁଛନ୍ତି, ମଧୁ ବାରିଷ୍ଟରୀ କହୁଛନ୍ତି, "ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣ ବିନ୍ଦୁ ଝରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ।" କେତେ ବଢ଼ିଆ କଥାଟିଏ କହିଛନ୍ତି। ଇଏ ହେଉଛି ଆମର ଜାତି ପ୍ରାଣର ସିନ୍ଧୁ, ଓଡ଼ିଆ ଏକତାର ପ୍ରତୀକ। ତେଣୁ ହେ ଉତ୍କଳୀୟ, ହେ ଓଡ଼ିଶାର ଅଧିବାସୀମାନେ, ତୁମେ ଏଇ ଉତ୍କଳ ସମ୍ମିଳନୀରେ ନିଜକୁ ନିୟୋଜିତ କର, ଉତ୍କଳ ସମ୍ମିଳନୀରେ ନିଜକୁ ହଜେଇ ଦିଅ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ତଥା ଉତ୍କଳର ପ୍ରାଣ ପ୍ରତିଷ୍ଠା କରିବାରେ ନିଜକୁ ନିୟୋଜିତ କରାଅ। ବାସ୍ତବରେ ଏହି ଉକ୍ତିଟି ଥିଲା ଯଥାର୍ଥ। ପ୍ରଥମେ ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ 1882 ଅଗଷ୍ଟ 16ରେ, 1882 ଅଗଷ୍ଟ 16ରେ କଟକଠାରେ, ଆମର ପୁରାତନ ରାଜଧାନୀ ଥିଲା କଟକ, କଟକଠାରେ ଉତ୍କଳ ସଭା ଗଠିତ ହୋଇଥିଲା। ପ୍ରଥମେ ଉତ୍କଳ ସଭା ମଧୁସୂଦନ ଦାସଙ୍କ ଉତ୍ସାହ ଓ ଉଦ୍ୟମରେ। ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ। ଆମେ ବର୍ତ୍ତମାନ ଦେଖୁଛେ ଗୁଡ଼ାଏ ରାଜନୈତିକ ଅନୁଷ୍ଠାନ ଅଛି, କିନ୍ତୁ ଓଡ଼ିଶାର ପ୍ରଥମ ରାଜନୈତିକ ଅନୁଷ୍ଠାନ ଥିଲା ଉତ୍କଳ ସଭା, ଯାହାକି 1882 ଅଗଷ୍ଟ 16ରେ କଟକଠାରେ ମଧୁସୂଦନ ଦାସଙ୍କ ଉତ୍ସାହରେ ସ୍ଥାପିତ ହୋଇଥିଲା, ଗଠନ ହୋଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସ ଏହାର ପ୍ରଥମ ସଭାପତି। ଅର୍ଥାତ୍ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଓ ପ୍ରଥମ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ, ଆମର କର୍ମବୀର, କର୍ମବୀର ଗୌରୀଶଙ୍କର ରାୟ, ଯିଏକି ଉତ୍କଳ ଦୀପିକାର ପ୍ରକାଶକ ଥିଲେ, ଯାହାଙ୍କ ପ୍ରେରଣାରେ, ଯାହାଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପରି ସମ୍ବାଦପତ୍ର ଓଡ଼ିଶାରେ ଜାତୀୟ ଚେତନା ସୃଷ୍ଟି କରିବାରେ, ଓଡ଼ିଶା ଓଡ଼ିଆ ଜାତୀୟତାର ବିକାଶରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେ ଥିଲେ ଉତ୍କଳ ସଭାର ପ୍ରଥମ ସମ୍ପାଦକ। ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାରେ ସାହାଯ୍ୟ କରିବା, ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରୋତ୍ସାହିତ କରିବା ଏହି ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଆମର ଲର୍ଡ଼ ରିପନଙ୍କ ଦ୍ୱାରା ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ, ପ୍ରତ୍ୟେକ ବ୍ୟକ୍ତି ନିଜ ଅଞ୍ଚଳରେ ଯେଉଁ ସରକାରରେ ଅଂଶଗ୍ରହଣ କରିବେ, ସେଇଟା କିପରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କିପରି କରାଯାଇପାରିବ, ସେ ବିଷୟରେ ଏହି ଉତ୍କଳ ସଭା ଗୁରୁତ୍ୱ ଦେଉଥିଲା। ଅର୍ଥାତ୍ ମଧୁବାବୁଙ୍କ ଉଦ୍ୟମରେ 1882ରେ ଯେଉଁ ଉତ୍କଳ ସଭା ଗଠିତ ହୋଇଥିଲା, ତାହା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି ଏବଂ ଜନକଲ୍ୟାଣ କାର୍ଯ୍ୟରେ ପ୍ରୋତ୍ସାହିତ କରୁଥିଲା। ଆମେ ଏବେ ଦେଖୁଛେ ଗୌରୀଶଙ୍କର ରାୟଙ୍କର ଫଟୋଚିତ୍ରଟି। 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ, ସେହି ଅଧିବେଶନରେ ଉତ୍କଳ ସଭା ତରଫରୁ ମଧୁସୂଦନ ଦାସ, ଗୋଲକଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। ଚାରିଜଣ, ମଧୁସୂଦନ ଦାସ ଯାଇଥିଲେ, ଗୋଲକଚନ୍ଦ୍ର ବୋଷ ଯାଇଥିଲେ, ହରିବଲ୍ଲଭ ବୋଷ ଯାଇଥିଲେ ଏବଂ କାଳୀପଦ ବାନାର୍ଜୀ। ଏହି ଚାରିଜଣ 1886 କଲିକତାଠାରେ ଆମର ଯେଉଁ କଂଗ୍ରେସର ଦ୍ୱିତୀୟ ଅଧିବେଶନ ହୋଇଥିଲା, ସେଠାରେ ସେ ଯୋଗ ଦେଇଥିଲେ। କିନ୍ତୁ ଉତ୍କଳ ସଭାର ପରିସର ଅତି ସଂକୀର୍ଣ୍ଣ ଥିଲା, ଛୋଟ ଥିଲା। ତେଣୁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନ ଗଠନ କରିବା ଉଦ୍ଦେଶ୍ୟରେ ମଧୁବାବୁ ଉଦ୍ୟମ କଲେ। କାରଣ ଏହି ଉତ୍କଳ ସଭା ସ୍ଥାନୀୟ ସ୍ୱାୟତ୍ତ ଶାସନ ଏବଂ ଜନକଲ୍ୟାଣ କାମରେ ନିଜକୁ ନିୟୋଜିତ କରିଥିଲା। କିନ୍ତୁ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଯୋଗ ଦେଇ ମଧୁବାବୁ ହୃଦୟଙ୍ଗମ କଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ, ନିଜ ସ୍ୱପ୍ନ ପୂରଣ କରିବା ପାଇଁ, ଉତ୍କଳୀୟମାନଙ୍କୁ ତାଙ୍କ ନ୍ୟାୟ ଦେବା ପାଇଁ ତାଙ୍କୁ ଏକ ବୃହତ୍ତର ରାଜନୈତିକ ଅନୁଷ୍ଠାନ ଗଠନ କରିବା ଦରକାର। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ, ତାଙ୍କ ନେତୃତ୍ୱରେ ବଙ୍ଗରେ ବଙ୍ଗ ଜାତୀୟ ସଭା ଗଠିତ ହୋଇଥିଲା। ବଙ୍ଗଳାର ବିଭିନ୍ନ ସମସ୍ୟାର ବିଚାର କରି ନିଷ୍ପତ୍ତି ନେବା ଏହାର ମୁଖ୍ୟ ଲକ୍ଷ୍ୟ ଥିଲା। ବଙ୍ଗଳାରେ ଆମର ସୁରେନ୍ଦ୍ରନାଥ ବାନାର୍ଜୀ ଯେଉଁ ବଙ୍ଗ ଜାତୀୟ ସଭା ଗଠନ କରିଥିଲେ, ସେ କ'ଣ କରୁଥିଲା? ବଙ୍ଗର ଟୋଟାଲ ସମସ୍ୟାକୁ ସିଏ ଧ୍ୟାନ ଦେଉଥିଲା। ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା। ଏଇ ପଏଣ୍ଟଟା ଆମେ ଭଲରେ ମନେ ରଖିବା। ବଙ୍ଗ ଜାତୀୟ ସଭା, ଯାହାକି ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା, ସେ ଯେପରି ବଙ୍ଗର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଇଂରେଜମାନଙ୍କ ଆଗରେ ନିଜର ଦାବି ଜଣାଉଥିଲା, ଠିକ୍ ସେଇଭଳି ଓଡ଼ିଶାରେ ଏକ ବୃହତ୍ତର ଅନୁଷ୍ଠାନ ଗଠନ କରିବା ପାଇଁ ମଧୁବାବୁ ଏଇ ଅନୁଷ୍ଠାନରୁ ପ୍ରେରଣା ପାଇଥିଲେ। 1903 ମସିହା ଆରମ୍ଭରେ କେତେକ ଉତ୍ସାହୀ ଓଡ଼ିଆ ଚିଲିକା ହ୍ରଦ ନିକଟସ୍ଥ, ଆମର ଯେଉଁ ଚିଲିକା, ଓଡ଼ିଶାର ପ୍ରାକୃତିକ ସମ୍ପଦର ଗନ୍ତାଘର, ସେଇ ଚିଲିକା ହ୍ରଦ ନିକଟସ୍ଥ ରମ୍ଭାଠାରେ, ଚିଲିକା କୂଳରେ ଏକ ରମ୍ଭା ଗୋଟେ ସ୍ଥାନ, ସେଠାରେ ଏକତ୍ର ହୋଇ ଖଲ୍ଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ, ଖଲ୍ଲିକୋଟର ରାଜା ଥିଲେ ହରିହର ମର୍ଦ୍ଦରାଜ ଦେବ, ତାଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ଅନୁଷ୍ଠାନ ନାଁ ଥିଲା ଗଞ୍ଜାମ ଜାତୀୟ ସମିତି। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳକୁ ତଥା ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଏକ ଶାସନାଧୀନ କରିବା ଉଦ୍ୟମ ଏହାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥାତ୍ ଗଞ୍ଜାମ ଜାତୀୟ ସମିତି ଟୋଟାଲ ଯେଉଁ ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣାଞ୍ଚଳରେ ବାସ କରୁଥିବା ଓଡ଼ିଆମାନଙ୍କୁ ଏକ ଶାସନାଧୀନ କରିବା ଥିଲା ଏହି ଗଞ୍ଜାମ ଜାତୀୟ ସମିତିର ମୁଖ୍ୟ ଉଦ୍ଦେଶ୍ୟ। 1903 ଏପ୍ରିଲରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ଗଞ୍ଜାମ ଜାତୀୟ ସମିତିର ପ୍ରଥମ ବୈଠକରେ ଓଡ଼ିଶା, ବଙ୍ଗ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରେସିଡେନ୍ସିର ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ତାଇ ସେ ଅଞ୍ଚଳର ପ୍ରତିନିଧିମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ବିଶାଳ ସମାବେଶ ଗଞ୍ଜାମ ଜାତୀୟ ସଭା ନାମରେ ପରିଚିତ। ଏହି ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ମଧୁସୂଦନ ଦାସ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇଥିଲେ। ସେ ସମୟରେ ମଧୁସୂଦନ ଦାସ ଓଡ଼ିଶାର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ପରିଚିତ ହୋଇଥିଲେ ଏବଂ ଅନୁଭବ କରିଥିଲେ ଯେ ବିଚ୍ଛିନ୍ନାଞ୍ଚଳ ସମୂହର ମିଶ୍ରଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ପାଇଁ ଏକ ବୃହତ୍ତର ଜାତୀୟ ଅନୁଷ୍ଠାନର ଆବଶ୍ୟକତା ରହିଛି। ବଙ୍ଗ ଜାତୀୟ ସଭାରୁ ସେ ପ୍ରେରିତ ହୋଇଥିଲେ, ଏଥିରୁ ସେ କନଫର୍ମ ହୋଇଗଲେ। ଏହି ପଦକ୍ଷେପ ଗ୍ରହଣ କରିବାକୁ ତାଙ୍କୁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଉତ୍ସାହିତ କରିଥିଲେ। ଅର୍ଥାତ୍ ବିଚ୍ଛିନ୍ନାଞ୍ଚଳ ଓଡ଼ିଶା ସମୂହର ଏକତ୍ରୀକରଣ ପାଇଁ ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ତାଙ୍କୁ ପ୍ରେରଣା ଦେଇଥିଲେ। 1903ରେ ଜାତୀୟ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନରେ ଓଡ଼ିଶାର ମଧୁବାବୁ, କର୍ମବୀର ଗୌରୀଶଙ୍କର ରାୟ ଯୋଗ ଦେଇଥିଲେ। ମଧୁବାବୁ ଉକ୍ତ ଅଧିବେଶନରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ ପାଇଁ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଓ ଗଞ୍ଜାମ ସହିତ ଓଡ଼ିଶାକୁ ମିଶାଇବା ପାଇଁ ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ସେଠାରେ ତାଙ୍କର ପ୍ରସ୍ତାବକୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ମଧୁବାବୁ ମର୍ମାହତ ହୋଇ, ଅତ୍ୟନ୍ତ କ୍ଷୁବ୍ଧ ହୋଇ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରିଥିଲେ। କାରଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ବିଷୟରେ ଏବଂ ତାଙ୍କର ଗଞ୍ଜାମ ସହିତ ଓଡ଼ିଶାର ମିଶ୍ରଣ ସମ୍ପର୍କରେ ଗୁରୁତ୍ୱ ଦିଆ ନଯିବାରୁ ମଧୁବାବୁ କଂଗ୍ରେସ ସହିତ ନିଜ ସମ୍ପର୍କ ଛିନ୍ନ କରିଥିଲେ। 1903ରେ ଗଡ଼ଜାତ ରାଜାମାନଙ୍କର ବାର୍ଷିକ ଅଧିବେଶନରେ, ଆମର ଯେଉଁ ଗଡ଼ଜାତ ରାଜା ଥିଲେ, ତାଙ୍କର ବାର୍ଷିକ ଅଧିବେଶନରେ ମୟୂରଭଞ୍ଜର ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଖଲ୍ଲିକୋଟର ରାଜା, କନିକାର ରାଜା ମଧୁସୂଦନଙ୍କର ବିଚାରଧାରାକୁ ପ୍ରଶଂସା କରିଥିଲେ ଏବଂ ଉତ୍କଳ ସମ୍ମିଳନୀ ଗଠନରେ ତାଙ୍କୁ ସମର୍ଥନ ଜଣାଇଥିଲେ। କେବଳ ଓଡ଼ିଶାର ଜନସାଧାରଣ ନୁହେଁ, ଗଡ଼ଜାତ ରାଜା ତଥା ମୟୂରଭଞ୍ଜର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଖଲ୍ଲିକୋଟର ରାଜା, କନିକାର ରାଜା ମଧୁବାବୁଙ୍କୁ ପ୍ରେରଣା ଦେଇଥିଲେ ଯେ ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ ଗଠନ କରାଯାଉ। ଏହି କଳ୍ପନାକୁ କାର୍ଯ୍ୟରେ ପରିଣତ କରିବାକୁ ଯାଇ 1903 ମସିହାରେ ଗଞ୍ଜାମ ଜାତୀୟ ସଭାର ଠିକ୍ ପରେ ପରେ ମଧୁସୂଦନ, ଆମର ମଧୁବାବୁ କଟକରେ ଉତ୍କଳ ସଭା ଆନୁକୂଲ୍ୟରେ ଏକ ସଭା ଆହ୍ୱାନ କରିଥିଲେ। ଉକ୍ତ ସଭାରେ ଓଡ଼ିଶା ତଥା ବିଚ୍ଛିନ୍ନାଞ୍ଚଳ ସମୂହର ଏକତ୍ରୀକରଣ ପାଇଁ ଏକ ଜାତୀୟ ଅନୁଷ୍ଠାନ ଗଠନର ଆବଶ୍ୟକତା ଅଛି ବୋଲି ନିଷ୍ପତ୍ତି ନିଆଯାଇଥିଲା, ଯାହାର ନାଁ ରଖାଗଲା ଉତ୍କଳ ସମ୍ମିଳନୀ। ଅର୍ଥାତ୍ 1903 ମସିହାରେ ଉତ୍କଳ ସଭାଠାରେ ଏକ ନୂତନ ସମ୍ମିଳନୀ ଗଠନର ଆହ୍ୱାନ କରାଯାଇଥିଲା, ଯାହାର ନାଁ ଥିଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଅଭ୍ୟର୍ଥନା କମିଟିର ସଦସ୍ୟ ଥିଲେ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେଓ, ଓ ସମ୍ପାଦକ ରହିଥିଲେ ମଧୁସୂଦନ ଦାସ। ଏହା ଏକ ଅଣରାଜନୈତିକ ସଂସ୍ଥା ଭାବେ କାର୍ଯ୍ୟ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏହାର ମୁଖ୍ୟ ଲକ୍ଷ୍ୟ। ମଧୁବାବୁଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏହା ସହିତ ଅନ୍ୟାନ୍ୟ ଲକ୍ଷ୍ୟ ଥିଲା, ଯଥା ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶା ସମୁଦାୟର ବିକାଶ, ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ଗୋଟିଏ ଶାସନ ଅଧୀନକୁ ଆଣିବା ଏବଂ ବିଚ୍ଛିନ୍ନାଞ୍ଚଳ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା। ଯେଉଁ ଓଡ଼ିଆମାନେ ଅନ୍ୟ ଅଞ୍ଚଳରେ ସବୁ ଅଛନ୍ତି, ସେମାନଙ୍କର ସ୍ୱାର୍ଥର ସୁରକ୍ଷା କରିବା। ଅର୍ଥାତ୍ ମୋଟାମୋଟି ଭାବରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଉତ୍କଳ ସମ୍ମିଳନୀ କାର୍ଯ୍ୟ କରିବାରେ ଆଗେଇ ଆସିଥିଲା।